ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସ୍ମିତା welcome କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ପଣସ ଖଟା ସିଜିନ୍ ତ ଏବେ ଜାଣିଛନ୍ତି ଚାଲିଛି। ତ ସିଜିନ୍ ଅନୁସାରେ ସିଜିନାଲି ପରିବା ଖାଇବା ନିହାତି ଦରକାର। ପଣସ କଠାର ତରକାରୀ, ପଣସ କଠାର ବିରିୟାନୀ, ଏମିତି ସବୁ ଆଇଟମ୍ ଖାଇ ଖାଇ ଆପଣମାନେ ବୋର୍ ହେଇଯିବେନି। ଚାଲନ୍ତୁ, ଆଜି ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ପଣସ କଠାକୁ ଆଜି ଆମେ ବନେଇବା ଆଉ ତା'ର ନାଁଟି ଆପଣମାନେ ଚୁଜ୍ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଦେବା। ତ ପଣସ କଠାକୁ କିଛି କଠା ମୁଁ ତରକାରୀ ବନେଇଥିଲି ଆଉ କିଛି କଠା ରହିଯାଇଥିଲା, ତାକୁ ମୁଁ ଆଳୁ ଆଉ କଠାକୁ ହଳଦୀ ଲୁଣ ସହିତ ସିଝେଇ ଦେଇଥିଲି। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ବେସିକ୍ ପିଆଜ, ଅଦା, ରସୁଣ। ଏଇଟା ଛେଚା ମସଲା ନେଇଛି। ଅଦା ରସୁଣ ଛେଚି ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ମସଲାକୁ ଟିକେ ଦରଦରା ଭାଜିବା। ସିମ୍ପଲ୍ ଭାଜି ହେଲା ପରେ ଆମେ ସେଥିରେ ଏଡ଼୍ କରିବା କରି ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ୟା ଚିକେନ୍ ମସଲା, ଯେଉଁଟା ବି ଆପଣମାନେ ଭେଜ୍ ଖାଉଥିଲେ ଗରମ ମସଲା ହିଁ ଏଡ଼୍ କରିପାରିବେ। ତ ତା'ର ଫ୍ଲେଭରଟାକୁ ଟିକେ ଭଲ ଆଣିବା ପାଇଁ ମୁଁ ଏଠି ଚିକେନ୍ ମସଲା ଏଡ଼୍ କରିଛି। ୟାକୁ ସ୍କିପ୍ କରିକି ଗରମ ମସଲା ଏଡ଼୍ କରିପାରିବେ। ଏବେ ଏଇ ମସଲାଟିକୁ ଆମେ ଭଲ ଭାବରେ ଆଳୁ ଆଉ ଯେଉଁ ପଣସ କଠା ସିଝେଇ ଦେଇଥିଲୁ, ତାକୁ ଭଲ ଭାବରେ ହାତରେ ମେସ୍ କରିଦେବା। ମେସ୍ ହେଇଗଲା ପରେ ଏଇ ମସଲାଟିକୁ ସେଥିରେ ଏଡ଼୍ କରି ଯେମିତି ଆଳୁ ଚୋଖା ବନାଯାଏ, ସେଇଭଳିଆ ଏଡ଼୍ କରିଦେବା। ଏଥିରେ ଆମେ କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ଆଉ ମଇଦା ଅଳ୍ପ କିଛି, ଚାଉଳ ଗୁଣ୍ଡ ଅଳ୍ପ କିଛି ମିଶାଇ ଆମେ ନେଇଯିବା 2 କପ୍ ମାପରେ। ତାକୁ ସେଥିରେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ବାଇଣ୍ଡିଂ ହେବା ଟିକେ ଦରକାର। ଗୋଳେଇ ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ରେ ମୁଁ ଚିଜ୍କୁ ସ୍ଲାଇସ୍ କରିଦେଇଛି। ଏବେ ଆମେ ସେଇ ବଲ୍ ଭିତରେ ଚିଜ୍ଟିକୁ ପୂରେଇବା ଆଉ ଏମିତି ଆଇସ୍କ୍ରିମ୍ କାଠି ସାହାଯ୍ୟରେ ଏହି ଆଳୁର ମିଶ୍ରଣକୁ ଏହି ପ୍ରକାର ଭାବରେ ଆମେ ପୂରେଇବା। ଥରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏମିତି ଷ୍ଟାଇଲରେ ଥରେ ନିହାତି ବନାନ୍ତୁ। ପିଲାମାନେ ଯେଉଁ ପଣସ କଠା ତରକାରୀ ଖାଇଲେ, ସବୁ ପିଲାମାନେ କ'ଣ ଖାଆନ୍ତି? ପିଲାମାନେ ଦେଖିଲେ କହିବେ, "ନାଇଁ, ଆମେ ଖାଇବୁ ନାହିଁ।" କେତେକ ପିଲା ଇଚ୍ଛାରେ ଖାଇଦିଅନ୍ତି ଆଉ କେତେ ପିଲା ନାଇଁ, ଦେଖିଲେ ମାନେ ଉଠିକି ପଳେଇବେ, ନାଇଁ ଖାଇବେନି, ଜିଦ୍ଦି କରିବେ, ତୁମେ ଯେଉଁ ପ୍ରକାର ବନେଇକି ଦେଲେ ବି। ତ ଏଇ ପ୍ରକାର ଭାବରେ ଆପଣମାନେ ବନେଇକି ଦେଲେ ସେମାନେ ଭାବିବେ ପଟାଟୋ ବଲ୍ ହେଇଛି ୟା କ୍ରିସ୍ପି ଆମର ଷ୍ଟିକ୍ ବନିଛି। ତାକୁ ଆମେ 10-15 ମିନିଟ୍ ପାଇଁ ଡିପ୍ ଫ୍ରିଜ୍ରେ ଟିକେ ରଖିଦେବା, କାହିଁକିନା ଟିକେ ଟାଇଟ୍ ହେଇଗଲା ପରେ ଆମେ ସେଥିରେ ଏଡ଼୍ କରିବା। ଏଇଠି ମୁଁ କର୍ଣ୍ଣଫ୍ଲାୱାର ଆଉ ବ୍ରେଡ଼ର କ୍ରମ୍ ମିଶାଇକି ନେଇଛି ଆଉ ଅଳ୍ପ ଟିକିଏ କର୍ଣ୍ଣଫ୍ଲାୱାରକୁ ପାଣି ସାହାଯ୍ୟରେ ଗୋଳେଇ ଦେଇଛି। ସେଇ ବେଟରରେ ମିଶାଇଲା ପରେ ଆମେ ଏଇ ମିଶ୍ରଣକୁ ଭଲ ଭାବରେ ମିକ୍ସ କରିବା, ପୁଟିଂଟା ଭଲ ଭାବରେ ଦେବା। ଦୁଇଥର ଆମେ ଚାହିଁଲେ ଡିପ୍ କରିକି ଆମେ ସେଥିରେ ଏଡ଼୍ କରିବା। ଏଇଟା ବନଉ ବନଉ ଗୋଟିଏ କଥା ଆଜି ମୋର ମନେ ପଡ଼ିଲା। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, ଜାଣିଛନ୍ତି କି ନାହିଁ? କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକମାନଙ୍କ ପାଖକୁ ଦେଇଥାନ୍ତି। ସେଥିପାଇଁ କୁହାଯାଇଛି, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦେଇଥାଏ ଆଉ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥ ଦେଇଥାଏ। ତ ଆପଣ କେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେଇଟା ନିଜେ ଚୁଜ୍ କରିବେ। ସତ୍ ପଥରେ ଯିବା ପାଇଁ ଚାହୁଁଥିଲେ ସତ୍ ପଥରେ ଯିବେ, ଯଦି କିଛି ଖରାପ ଲାଇନ୍ରେ ଯିବାକୁ ଚାହୁଁଥିଲେ ସେଇଟା ନିଜର ଭାଗ୍ୟରେ ଡିପେଣ୍ଡ କରେ। ଆପଣଙ୍କୁ ଆମେ ଯେଉଁ ଟାଇମ୍ରେ ଆମେ ବଞ୍ଚିବୁ, ଯେଉଁ ଟାଇମ୍ରେ ଆମେ ଯିବୁ, ସେଇଥିରେ ଆମେ ତ କିଛି ନେଇକି ସାଥିରେ ଯିବୁ ନାହିଁ। ଯାହା ଆମେ ଜୀବନରେ ଅର୍ଜନ କରିଥିବୁ ପୁଣ୍ୟ ଆଉ ଆମର ଲୋକମାନଙ୍କର ସ୍ନେହ, ଭଲ ପାଇବା, ଏଇସବୁ ଜିନିଷ ଆମେ ସାଥିରେ ନେଇଯିବୁ। ତେଣୁ ଏ ଜୀବନଟାରେ ଆମେ ଯେତେ ଚାହିଁଲେ ପୁଣ୍ୟ ଅର୍ଜନ କରିବା ନିହାତି ଦରକାର। ଠାକୁରଙ୍କ ଉପରେ ବିଶ୍ୱାସ ବି ରଖିବା ନିହାତି ଦରକାର। ଏବେ ଆମର ଦେଖନ୍ତୁ, ବଢ଼ିଆ ଭାବରେ ମୋର ବଲ୍ ଗୁଡ଼ାକ ମୁଁ ଗରମ ଅଏଲ୍ରେ ଗୋଟେ ପରେ ଗୋଟେ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ୟାକୁ ଫ୍ରାଏ କରିବି। ପୁରା ହାଇରେ ଫ୍ରାଏ କରିବୁ ନାହିଁ, କାହିଁକିନା ଭିତରେ ଟିକେ ହେବା ଦରକାର ଆଉ ଚିଜ୍ଟା ବି ମେଲ୍ଟ ହେବା ଦରକାର। ହାଇ ଫ୍ଲେମ୍ରେ ହେଉଛି ଛାଣିଲେ କ'ଣ ହେବ କି, ଉପରେ ଯେଉଁ ବ୍ରେଡ଼୍ କ୍ରମ୍ ଆଉ କର୍ଣ୍ଣଫ୍ଲାୱାର୍ କ୍ରମ୍ ଦିଆଯାଇଛି, ସେଇଟା ଖାଲି ଜଳିଯିବ। ଏବେ ୟାକୁ ଆପଣ ଏୟାର ଫ୍ରାଏ ମଧ୍ୟ କରିପାରିବେ ୟା ଡିପ୍ ଫ୍ରାଏରେ ଛାଣିପାରିବେ। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ଆମର ଲଲିପପ୍ ପଣସ ଷ୍ଟିକ୍ ତିଆରି ହେଇଗଲା। ଆଉ ଆପଣମାନେ ଏହାର ନାଁ କ'ଣ ଦେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ୟା ଭିତରେ ଯେଉଁ ଚିଜ୍ ଦିଆଯାଇଥିଲା, ଖାଇବା ପାଇଁ ଏତେ ଟେଷ୍ଟି ହେଇଥିଲା। ପିଲାମାନେ ଜାଣିପାରିଲେ ନାହିଁ ଏଇଟା କେଉଁଥିରେ ବନାଯାଇଛି। ଖାଇସାରିଲା ପରେ ମୁଁ କହିଲି, ଏଇଟା ହେଉଛି ପଣସ କଣ୍ଟାରେ ତିଆରି ହେଇଯାଉଛି। ତାପରେ କହୁଛନ୍ତି, ଆରେ ଆମେ ପଣସ କଠା ଖାଉନାହୁଁ, ଏଇଟା କାହିଁ ଖାଇଲୁ?